ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ ଦରମା ମାସକୁ 45,000 ହେଲେ 90 ପ୍ଲଟ ସମେତ ବହୁ ଫ୍ଲାଟ୍ର ମାଲିକ ଜଗନ୍ନାଥ ଅଧ କିଲୋ ଓଜନର ସୁନା 15 ବ୍ୟାଙ୍କ ଆକାଉଣ୍ଟ ହେବ ଭୁବନେଶ୍ୱର କଟକ ଓ ବାଙ୍କିରେ ଅମାପ ସମ୍ପତ୍ତି ଚାଲିଛି ଆକଳନ ଏଥର ପୁରୀ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ ପ୍ରଥମ ପ୍ରସ୍ତୁତି ବୈଠକ ପରେ ଜିଲ୍ଲାପାଳଙ୍କ ଗ୍ରୀନ୍ ସିଗ୍ନାଲ କହିଲେ କୋଭିଡ୍ ସ୍ଥିତି ନଥିଲେ ଭକ୍ତଙ୍କୁ ମିଳିବ ଅନୁମତି ସ୍ଥିତି ଗମ୍ଭୀର ହେଲେ ବିନା ଭକ୍ତରେ ରଥ ଟାଣିବା ପାଇଁ ପ୍ଲାନ୍ ସେବାୟତ ପ୍ରଶାସନ ସମନ୍ୱୟ ଉପରେ ଗୁରୁତ୍ୱ ବିହାର ପାଇଁ ରାଜନୀତି ରଣନୀତିକାରଙ୍କ ଷ୍ଟ୍ରାଟେଜି ଗାନ୍ଧି ଜୟନ୍ତୀରୁ ଗାଁ ଗାଁରେ ପଦଯାତ୍ରା କରିବେ ପ୍ରଶାନ୍ତ କିଶୋର ଜନସ୍ୱରାଜ ଅଭିଯାନରେ ସାମିଲ ହେବା ପାଇଁ ବିହାରବାସୀଙ୍କୁ ପିକେଙ୍କ ଅପିଲ କହିଲେ ଲାଲୁ ନୀତିଶଙ୍କ ସମୟରେ ହୋଇନି ବିକାଶ ପରିବର୍ତ୍ତନ ଜରୁରୀ ଯୁଦ୍ଧରେ ପଡ଼ୁନି ଯବନିକା 70 ଦିନ ଧରି ୟୁକ୍ରେନ୍ ଉପରେ ମସ୍କୋ ସେନାର ଆକ୍ରମଣ ସୀମାରେ ରୁଷିଆର ପରମାଣୁ ସମରାଭ୍ୟାସ 9 ବିଜୟ ଦିବସରେ ଆକ୍ରମଣକୁ ଆହୁରି ଜୋରଦାର କରିବା ସମ୍ଭାବନା ଟାର୍ଗେଟରେ ପୂର୍ବ ୟୁକ୍ରେନ୍ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ କାଲି ନେଇପାରେ ଲଘୁଚାପର ରୂପ 8ରେ ଅବପାତ ସମ୍ଭାବନା ତଥାପି ବାତ୍ୟା ଚିତ୍ର ଅସ୍ପଷ୍ଟ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସିଙ୍କ ସମୀକ୍ଷା ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ ଆଗୁଆ କିଣାକିଣି ନ କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ